ପୋଲିସ ଯଦି ଠିକରେ କାମ କରିଥାନ୍ତେ ତାହେଲେ ଝିଅଟା ଆଜି ମରିନଥାନ୍ତା କେବେ କିରି। ପୋଲିସ ବାଲା ବହୁତ ଅବହେଳା କରିଛନ୍ତି, ଯେଉଁଟାକି ଝିଅ ଆଜି ତା ନିଜକୁ ନିଜେ ମାନେ ଆତ୍ମହତ୍ୟା ନିଜେ କରିଛି। ଏଇଟା ଆମେ ଗାଁର ସମସ୍ତେ ବହୁତ ଭଲ ଝିଅ ଥିଲା, ତାହାରି ଯୋଗୁଁ ହିଁ ତାଙ୍କ ପରିବାରରେ ଚଳୁଥିଲେ, କିନ୍ତୁ ଆଜି ସେ ଝିଅର ଜୀବନ ଗଲା। କେବଳ ଏଥିପାଇଁ ଦାୟୀ ଆମେ ରଖୁଛୁ ଆମ ଗାଁ ତରଫରୁ, କେବଳ ଆମର ପ୍ରଶାସନ ପୋଲିସ ବାଲାଙ୍କୁ। ସେ ନିହାତି ମାନେ ଯଦି ଠିକ କାମ କରିଥାନ୍ତେ, ଠିକରେ ମାନେ ନ୍ୟାୟ ଦେଇଥାନ୍ତେ ଆସିକିରି, ତାହେଲେ ଝିଅର ଆଜି ଅବସ୍ଥା ହେଇନଥାଏ। ଆଗରୁ ତ ବହୁତ ଥର ମାନେ ସେ ଆଜି ଆଗରୁ ଜେଲ୍ ବି ସେ ଥିଲା, ଜେଲ୍ ଥାଇକିରି ବର୍ତ୍ତମାନ ଜେଲ୍ରୁ ବର୍ତ୍ତମାନ ଆସିକିରି ଗାଁରେ ଏବେ ବର୍ଷେ 8 ମାସ ହେଲା ଜେଲ୍ ଘରେ ଆସିଥିଲା। ଭାବିଥିଲୁ ଆମେ ପିଲାଟା ବୋଧେ ସୁଧୁରି ଯାଇଛି, କିନ୍ତୁ ସେ ସୁଧୁରିନି, ତାର ପୁଣି ସେ ପୁରୁଣା ଢଙ୍ଗ ଏବେ ବି ସେଇ ଢଙ୍ଗ ତାର ଅଛି। ଭାବୁଛୁ ବୋଧେ ଥାଇପାରେ, ପଲିଟିକାଲ ପ୍ରେସର ଥାଇପାରେ, ନହେଲେ ପୋଲିସବାଲା କାହିଁକି ଏମିତି ମାନେ ହଇରାଣ କରୁଛନ୍ତି, ମାନେ କାହିଁକି ନ୍ୟାୟ ଦେଉନାହାନ୍ତି, କାହିଁକି ମାନେ ବିଚାର କରୁନାହାନ୍ତି, କାହିଁକି ଏଇ ତ ଗୋଟେ ସନ୍ଦେହର ଜିନିଷ ରହୁଛି।